ଶୁଣ, ଆଜି ମୁଁ ପଢ଼ଉଛି ଦେଶପ୍ରେମୀ କଏଦୀର ଦ୍ୱିତୀୟ ଭାଗ। ଲେଖକ ହେଇଥିଲେ ରାମ ପ୍ରସାଦ ମହାନ୍ତି। ବୁଝିପାରୁଛ ନା ନାଇଁ? ତେଣୁ ଯେତେବେଳେ ସବରକର ଯାଉଥିଲେ, ସେତେବେଳେ ଜଣେ ସାମ୍ବାଦିକ ତାକୁ ପ୍ରଶ୍ନ ପଚାରିଥିଲେ ଯେ ତୋ ତମ ଭାଇମାନେ ସିଏ ବି ଆରେଷ୍ଟ ହେଇଯାଇଛନ୍ତି ନା ନାଇଁ? କ'ଣ ପାଇଁକି ନା ଏଇ ଆମର ଦେଶ ସ୍ୱାଧୀନତା ପାଇଁକି ଯେଉଁ ତମେ କାମ କରୁଥିଲେ, ସେଇ ହିସାବରେ ଆରେଷ୍ଟ ହେଇଯାଇଛନ୍ତି, ସେମାନେ ବି ସେଇ ଜେଲରେ ଅଛନ୍ତି। ବୁଝିପାରିଲ? ତେଣୁ ସେଇ ସମ୍ବାଦଟା ଯେତେବେଳେ ସେ ସାମ୍ବାଦିକ ଜଣକ ପ୍ରଚାର କରିଦେଲା ବା ପେପରରେ ନ୍ୟୁଜ୍ ବାହାର କରିଦେଲା, ତେଣୁ ସିଏ ରହିଲା କ'ଣ ନା ସେଇ ଇଂରେଜମାନଙ୍କର ସିଏ କ୍ରୋଧାୟିତ ହେଇକି ତାକୁ ବି କ'ଣ କଲେ? ସେ ସାମ୍ବାଦିକକୁ ବି ଆରେଷ୍ଟ କରିକିରି ହେଲା ବା ବନ୍ଦୀ କରିକି ଏକା ସାଙ୍ଗରେ ରଖିଦେଲେ। ସବରକର ରହିଲେ, ତାଙ୍କ ଭାଇ ରହିଲେ, ସେ ସାମ୍ବାଦିକ ବି ରହିଲା ଏକାଠି ବନ୍ଧା ହେଇକି। ଜାହାଜରେ ବସିଥିବା ବେଳେ ଏଇଭଳି କେତେ ସ୍ମୃତି ସବରକରଙ୍କ ମନରେ ଉଙ୍କି ମାରୁଥାଏ। ସେ ଉଠି କକ୍ଷ ସଂଲଗ୍ନ ସ୍ନାନାଗାର ଭିତରକୁ ଗଲେ। ସେଠାରେ ଗୋଟିଏ ଦର୍ପଣ ଏଇ ଭାଗରେ ନାଗିଥାଏ ଯେ ଭିତରେ ଯେ ଯାହା କରିବ, ତା ବାହାର ପ୍ରହରୀ ସବୁ ଦେଖିପାରିବ। ସ୍ନାନାଗାର ଅଛି ହେଲା, ଶୁଣ, ଆଡ଼େ ସ୍ନାନାଗାର ରହିଛି, ଗାଧୁଆ ଘର। ସେ ତା ଭିତରୁ ପଶିଗଲେ। ସେ ଦେଖିଲେ ଯେ ସେ ଯାହା କରିବ, ବାହାର ଲୋକ ତା ଦେଖିପାରିବ। କାହିଁକିନା ସେ ବନ୍ଦୀ, ବାହାରେ ଜଗଳ ଦେଖିଛି, କାଳେ ପଳେଇଯିବ, କ'ଣ କରିବ। ତେଣୁ ସେ ଜଗିକି ରହିବା ପାଇଁକି ସେ ସିଷ୍ଟମ୍ କରାଯାଇଛି। ବନ୍ଦୀ କ'ଣ କଲା ନା ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଉପରେ ଝୁଲାଇ ଦେଲା। ପହରାରତ ପୋଲିସ ପକ୍ଷରେ ସେତେବେଳେ ସନ୍ଦେହର ଅବକାଶ ନଥିଲା। ବୁଝିପାରୁଛ? ସେ ଯେତେବେଳେ ଗାଧୁଆ ଭିତରେ ପଶିଲା, ତାର ନିଜ ସାର୍ଟଟା କ'ଣ କଲା ନା ହେଲା କାଢ଼ିକିରି ସେ ଦର୍ପଣ ଉପରେ ପକେଇଦେଲା, ଯାହାଦ୍ୱାରା କି ସେ ଆଉ ଦେଖିପାରିବ ନାହିଁ। ଆମର ଯିଏ ଜଗୁଥିଲା ପହରି, ତା ମନରେ ସନ୍ଦେହ ରହିଲା ନାହିଁ। ବୁଝିପାରୁଛ? କ'ଣ ରହିଲା ଯେ ସେ ଗାଧୋଇବା ପାଇଁ ଯାଇଛି, ତେଣୁ ସେ ଦର୍ପଣ ଉପରେ ଟାଙ୍ଗିଦେଲା, ସେ ଗାଧେଇକି ଆସିବ ପିନ୍ଧିକି ଆଉ କ'ଣ। ତେଣୁ କ'ଣ ହେଲା ନା ନାଇଁ, ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ପ ଦେବାର ଶବ୍ଦ ଶୁଭାଗଲା। ବୁଝିପାରୁଛ? ସେ କ'ଣ କଲା ନା ଗାଧୁଆ ଘରୁ ଡେଇଁ ପଇଲା ସମୁଦ୍ରକୁ। କିଏ? ସବରକର। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲେ, ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଉଛି। କିଂକିଞ୍ଚୁମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ତାଙ୍କ ଭେଦ କରିପାରିଲାନି। କାର ତାଙ୍କ ଦେହରେ ଗୁଳି ବାଜିଲା ନାହିଁ। ସବରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ନାଗିଗଲେ। ହେଲା, ଜାହାଜ ଆଡ଼କୁ ଚାହିଁ ଦେଖିଲେ, ପାଞ୍ଚ ଛଅ ଜଣ ବନ୍ଧୁକଧାରୀ ସିପାହୀ ଗୋଟିଏ ଯନ୍ତ୍ରଚାଳିତ ନୌକାରେ ତାଙ୍କ ଆଡ଼କୁ ଛୁଟି ଆସୁଛନ୍ତି। ସେ କେଉଁଠି ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ପଳାତକକୁ ଧରି ତା ହାତ ଗୋଡ଼ ପାଦରେ ବେଡ଼ି ପକାଇ ହେଲା ପୁଣି ଜାହାଜକୁ ନେଇ ଆସିଲେ। ହାତ ଗୋଡ଼ ହେଲା, ତାକୁ ଆଉ ଏମିତି ଛାଡ଼ିଲେ ନାହିଁ, କାଳେ ଫେର କ'ଣ କରିବ। ତେଣୁ ତା ହାତ ଗୋଡ଼ ସବୁକୁ ଏକାଠି ବାନ୍ଧି ଦେଲେ। ବାନ୍ଧିଲା ମାନେ ବେଡ଼ି ପଡ଼ିଗଲା, ଆଉ ସେ କୁଆଡ଼େ ଯାଇପାରିବ ନାହିଁ। କଲେଜରେ ପଢ଼ୁଥିବା ବୟସରେ, 18 ବର୍ଷ ବୟସରେ ସବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ହେଲା, 18 ବର୍ଷ ବେଳେ ପଢ଼ିଲା ବେଳେ ତାଙ୍କ ନାମ ରଖିଥିଲା ମିତ୍ର ମେଳା। ସେ ଦଳର ନାଁ ରହିଥିଲା ମିତ୍ର ମେଳା। 1901 ମସିହା ଯେତେବେଳେ ବିଲାତରେ ରାଣୀ ଭିକ୍ଟୋରିଆ ମୃତ୍ୟୁ ହେଲା, ଭାରତରେ ସର୍ବସ୍ୱ ଶୋକ ପାଳନ କରାଗଲା। କିନ୍ତୁ ମିତ୍ର ମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ଯେତେବେଳେ ବ୍ରିଟିଶର ଯିଏ ରାଣୀ ଭିକ୍ଟୋରିଆ ମରିଗଲେ, ବୁଝିପାରୁଛ, ତାହେଲେ ଚାରିଆଡ଼େ ଶୋକ ପାଳନ କରାଗଲା। ଇଏ ଯେଉଁ ମେଳି କରିଥିଲେ, କିଏ? ସବରକର, ମିତ୍ର ମେଳା, ସିଏ ପାଳିଲେ ନାହିଁ ଶୋକ ଦିବସ। ହେଲା, ବୁଝିପାରୁଛ? ସବରକର ଗୋଟିଏ ବୈଠକ ଡାକି ସେଥିରେ ତେଜସ୍ୱିନୀ ଭାଷଣ ଦେଇ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ଆମ ଦେଶର ଶତ୍ରୁ ରାଣୀ। ଆମେ କାହିଁକି ତାଙ୍କ ବିଷୟରେ ଶୋକ ପାଳନ କରିବା? ବୁଝିପାରୁଛ? ତେଣୁ ଏଇ କଥା କହିକିରି ସେ ପାଳନ କରୁନଥିଲେ। ବୁଝିପାରିଲ ନା ନାଇଁ? ତାଙ୍କ ଭାଷଣ ସମ୍ବାଦପତ୍ରମାନରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ଏହି ଯୁବକକୁ ଜେଲରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଲକ। ଏହି ସମ୍ବାଦ ପଢ଼ି ତାଙ୍କ ମୁହଁରୁ ବାହାରି ପଡ଼ିଲା କ'ଣ? ମହାରାଷ୍ଟ୍ରରେ ଜଣେ ଶିବାଜୀ ପୁନର୍ଜନ୍ମ ଗ୍ରହଣ କରିଛନ୍ତି। ଶିବାଜୀ ଯେମିତି ଥିଲେ, ଦେଶ ପାଇଁ ଲଢ଼ୁଥିଲେ ବା ରାଜା ଥିଲେ, ଟାଣୁଆ ରାଜା, ତେଣୁ ସେଇ ଜାଗାରେ ହିଁ ଜଣେ ସେମିତିଆ ଆଉ ଜଣେ ଶିବାଜୀ ଜନ୍ମଗ୍ରହଣ କରିଛନ୍ତି ବୋଲିକି କିଏ କହିଲେ? ବାଳ ଗଙ୍ଗାଧର ତିଳକ ମାନ୍ୟବର କହିଥିଲେ। ତେଣୁ ଇଏ ଗଲା ଦ୍ୱିତୀୟ ଭାଗ। ତୃତୀୟ ଭାଗ ମୁଁ ତୁମକୁ ଫେରେ କାଲି ପଢ଼େଇବି। ଆଜି ରହିଲା ଏତିକି। ତାକୁ ତୁମେମାନେ ଖାତାରେ ଲେଖ, ଲେଖିକି ମୋତେ ଦେଖ।